5T କୁ ବିଜେପିର ନିଶାନା। ଯୋଉ 5T ପ୍ରଚାରରେ ବିଜୁ ଜନତା ଦଳ ତାର ସମସ୍ତ ପ୍ରଚାର ସମସ୍ତ ବଳ କୌଶଳ ଲଗାଇ ଦେଇଥିଲା ସେ 5T ଆଜି ମିଶି। ରାଜକୋଷରୁ ଲୁଟ ଅଭିଯୋଗରେ ଲୋକେ କରିବେ କି ପ୍ରତ୍ୟାଖ୍ୟାନ। ଏତେ ଟଙ୍କା ଖର୍ଚ୍ଚା କରିକି ଜନ ଲୋକର ପଲିଟିକାଲ ଲଞ୍ଚ ହେଲା ଭାରତବର୍ଷର ଇତିହାସରେ ମୋର ଜାଣିବାରେ ହେଇନି। ଦିସ୍ ଇଜ୍ ଦ ଫର୍ଷ୍ଟ ଟାଇମ୍ ଏମିତି ହେଲା। ସେଇ ଡରରେ ବ୍ୟାକ୍ଡୋର୍ରେ ସରକାରକୁ କଣ୍ଟ୍ରୋଲ କରୁଛନ୍ତି କି ପାଣ୍ଡିଆ? ସିଏମ୍ଙ୍କ ଖୋଳପାରେ ରହି କାମ କରୁଛନ୍ତି କି? ମୁଁ କିଛି ନୁହେଁ କହି ସବୁ କରୁଛନ୍ତି କି ପାଣ୍ଡିଆ? 2024ରେ ବିଜେଡି ପ୍ରଚାର ପାଇଁ ବଡ଼ ଟ୍ରମ୍ପ କାର୍ଡ ଥିଲା 5T। ECIଙ୍କ ଛାଟ ପରେ 5T ଏବେ ମିଶି। 16 ମାର୍ଚ୍ଚରୁ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହେବା ସତ୍ତ୍ୱେ ସିଏମ୍ଙ୍କ କାର୍ଯ୍ୟାଳୟରେ ଅଫିସର ତାଲିକାରେ ନମ୍ବର 1 ଥିଲେ ବାବୁ ପାଣ୍ଡିଆନ। ବିଜେଡିର ସବୁ ଦଳୀୟ କାମ ସହ ସରକାରୀ କାମ ବି କରୁଥିଲେ। ତେବେ ଏ ନେଇ ଏପ୍ରିଲ 4ରେ ନିର୍ବାଚନ କମିଶନରେ ଅଭିଯୋଗ କରିଥିଲା ବିଜେପି। ଆଉ ECIଙ୍କ ନିର୍ଦ୍ଦେଶ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମେତ ସବୁ ସରକାରୀ ୱେବସାଇଟ୍ରୁ 5T ହଟାଇଥିଲେ ରାଜ୍ୟ ସରକାର। ଆଉ ଏବେ ପୁଣି 5T ଟାର୍ଗେଟ୍ କରିଛି ବିଜେପି। ବିକେ ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂ ପାଇଁ 5T ଆରମ୍ଭ କରିଥିଲେ ବିଜେଡି ସରକାର। 5T ପ୍ରଚାର ପାଇଁ ରାଜ୍ୟ ରାଜକୋଷରୁ 500 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। 5T ପ୍ରଚାର ପାଇଁ ଖର୍ଚ୍ଚ ହୋଇଥିବା 500 କୋଟି ଟଙ୍କା ବିଜେଡିର ନିର୍ବାଚନୀ ଖର୍ଚ୍ଚରେ ସାମିଲ କରାଯାଉ। ଆଉ ବିଜେଡି ଠାରୁ ଏହି 500 କୋଟି ଟଙ୍କା ଆଦାୟ କରି ରାଜ୍ୟ ରାଜକୋଷକୁ ଦିଆଯାଉ ବୋଲି ଦାବି କରିଛି ବିଜେପି। ସେହିପରି 5T ନାରୀ ପାଖାପାଖି 40,000 କୋଟି ଟଙ୍କାର ଦୁର୍ନୀତି ହୋଇଛି। ଏହାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ଦାବି କରିଛି ଦଳ। ଏଠି ପ୍ରଶ୍ନ ହେଉଛି 5T ଆଳରେ ଯେଉଁ ରାଜ୍ୟ ରାଜକୋଷରୁ ଯେଉଁ 500 କୋଟି ଟଙ୍କା ଖର୍ଚ୍ଚ କରାଗଲା, ସେ 500 କୋଟି ଟଙ୍କା କାହିଁକି ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରାଯିବ? କାରଣ 5T ଦ୍ୱାରା ଓଡ଼ିଶା ଲୋକଙ୍କର କିଛି ଲାଭ ହୋଇନି। ହଜାର ହଜାର ଦୁର୍ନୀତି ପରେ ଲାଗୁଛି ଯେ 5T ହେଉଛି ବୋଧ ହୁଏ ଚଳିତ ଦଶନ୍ଧିର ଆଉ ଗୋଟେ ବଡ଼ ମେଗା ଦୁର୍ନୀତି। ପାଖାପାଖି 40,000 କୋଟି ଟଙ୍କାର ଘୋଟାଲା ହୋଇଛି। ଏତେ ଟଙ୍କା ଖର୍ଚ୍ଚା କରିକି ଜନ ଲୋକର ପଲିଟିକାଲ ଲଞ୍ଚ ହେଲା ଭାରତବର୍ଷର ଇତିହାସରେ ମୋର ଜାଣିବାରେ ହେଇନି। ଦିସ୍ ଇଜ୍ ଦ ଫର୍ଷ୍ଟ ଟାଇମ୍ ଏମିତି ହେଲା। ଚିଫ୍ ମିନିଷ୍ଟର ନିଜେ କହିଛି ଖାଲି ହେଲିକପ୍ଟର ବାବଦରେ 9 କୋଟି ଟଙ୍କା ଖର୍ଚ୍ଚ ହୋଇଛି ସେ 6 ମାସରେ। ଆଉ ମୁଁ ଅନ୍ୟ ସବୁ ଖର୍ଚ୍ଚ କ୍ୟାଲକୁଲେଟ୍ କରୁନି। ର୍ୟାଲି, ଲୋକକୁ ଆଣିବା, ଖାଇବା, ପିଇବା, ଡାଏସ୍ ତିଆରି କରିବା, ଫର୍ଗେଟ୍ ଦାଟ୍। ଖାଲି ଏଇ 9 କୋଟି ଟଙ୍କା 9 କୋଟି ଟଙ୍କା ଡିଭାଇଡେଡ୍ ବାଇ 57,000 ରିଭ୍ୟାନ୍ସ କମ୍ପ୍ଲେନ୍ ଦାଟ୍ ଦ ଗଭର୍ଣ୍ଣମେଣ୍ଟ ରିସିଭ୍ ତାହେଲେ ପାର୍ କମ୍ପ୍ଲେନ୍ କେମ୍ ଟୁ 1,578 ରୁପିଜ୍। କେବଳ ଏତିକି ନୁହେଁ, 5T ମାଧ୍ୟମରେ ସମସ୍ତ ନିର୍ବାଚିତ ଜନପ୍ରତିନିଧିଙ୍କ କ୍ଷମତାକୁ କ୍ଷୁର୍ଣ୍ଣ କରାଯାଉଥିଲା। ତେଣୁ ଏଥିପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ। ଏହା ସହ 5T ନାଁରେ ଓଡ଼ିଆ ଅସ୍ମିତାକୁ ଦଳି ମକଚି ଦିଆଯାଇଥିଲା। ବିଜେଡି ଏହା କରିଥିବାରୁ ରାଜ୍ୟବାସୀଙ୍କୁ କ୍ଷମା ମାଗୁ ବୋଲି ବିଜେପିର ଦାବି। ଏହାସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏବେ ଓଏସ୍ଡି ଦାୟିତ୍ୱରେ ଥିବା ଅବସରପ୍ରାପ୍ତ ଓଏଏସ୍ ଅଧିକାରୀ ଗୋପବନ୍ଧୁ ଦାସଙ୍କ ନାଁରେ ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି। ଗୋପବନ୍ଧୁ ଦାସ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଥିବା ସତ୍ତ୍ୱେ ସେ ବିଜେଡି ପାଇଁ ଗତ ପଞ୍ଚାୟତ ନିର୍ବାଚନରେ ପ୍ରଚାର କରିଥିଲେ। ତେଣୁ ଗୋପବନ୍ଧୁ ଦାସ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରହିପାରିବେ କି? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୋପବନ୍ଧୁ ଦାସଙ୍କୁ ବହିଷ୍କାର କରାଯାଉ ବୋଲି ଦାବି କରିଛି ବିଜେପି। ଯଦି ତାଙ୍କୁ ହଟା ନଯାଏ ତେବେ ସିଇଓଙ୍କ ପାଖକୁ ଯିବାକୁ ଚେତାବନୀ ଦେଇଛି ବିଜେପି। ଏସବୁ ପ୍ରମାଣିତ କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବିଜେଡିର ରାଜନୈତିକ ଫାଇଦା ପାଇଁ କାମ କରୁଥିଲା, ଯାହାକି ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ। ତେଣୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିବା ଉଚିତ ନୁହେଁ ବୋଲି କହିଛି ବିଜେପି। ବର୍ତ୍ତମାନ ଏ 5T ଚେୟାରମ୍ୟାନଙ୍କର ଯେତିକି ପଲିଟିକାଲ ଇନଭଲ୍ଭମେଣ୍ଟ, ଆଉ 16 ମାର୍ଚ୍ଚ ପରେ ସେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ମଧ୍ୟ ଆସିଛନ୍ତି। ଏପଟେ ବିଜୁ ଜନତା ଦଳ ଅଫିସରେ ଯାଇ ଟିକେଟ୍ ମଧ୍ୟ ବାଣ୍ଟିଛନ୍ତି ଆଉ ଟିକେଟ୍ ଚୟନରେ ଭାଗ ନେଇଛନ୍ତି। ତେଣୁ ଯେତେବେଳେ ବିକେ ପାଣ୍ଡିଆନ ଏପଟେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଆସିକରି ସରକାରୀ କାମ କରିଛନ୍ତି, ସେପଟେ ବିଜୁ ଜନତା ଦଳ ଅଫିସରେ ଟିକେଟ୍ ବାଣ୍ଟିଛନ୍ତି, ବର୍ତ୍ତମାନ ପୁରା ବିଜୁ ଜନତା ଦଳ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ କାଠଗଡ଼ାରେ। 5T ପଦଗଲା ପରେ ବି କମିଛି କି ପାଣ୍ଡିଆନଙ୍କ ପାୱା? କିଛିଦିନ ପୂର୍ବରୁ ବସ୍ ଦୁର୍ଘଟଣା ଆହତଙ୍କୁ ଭେଟିବାକୁ ଅଫିସରମାନଙ୍କ ସହ ଏସ୍ସିବି ମେଡିକାଲ ଯାଇଥିଲେ ପାଣ୍ଡିଆନ।
ତେଣୁ ରାଜ୍ୟ ରାଜକୋଷ ଲୁଟ୍ ଅଭିଯୋଗରେ ଲୋକେ ପ୍ରତ୍ୟାଖ୍ୟାନ କରିବାର ଭୟ ବିଜେଡିକୁ ଘାରିନି ତ, ଯେଉଁଥିପାଇଁ ପରଦା ପଛରୁ ସବୁ କଣ୍ଟ୍ରୋଲ କରୁଛନ୍ତି କି ପାଣ୍ଡିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଲଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।